ବର୍ତ୍ତମାନ ନଜର ପକାଇବା ବିଜେପିର ସାମ୍ବାଦିକ ସମ୍ମିଳନୀ ଉପରେ। ସେକୁ ମଧ୍ୟ ବାତ୍ୟା ଆସିବା ପାଇଁ କୌଣସି ଘୋଷଣା କାଲି ହେଲା ନାହିଁ। ମୁଁ କେବଳ କ'ଣ ଘୋଷଣା ହେଇନି, ମୁଁ କହୁଛି ବାତ୍ୟା ଆଶ୍ରୟ ପାଇଁ ଗୋଟେ ଘୋଷଣା ହେଇଥିଲେ ଲୋକଙ୍କ ମନରେ ଆତ୍ମବିଶ୍ୱାସ ଆସିଥାନ୍ତା। ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ତା'ର ମଧ୍ୟ ଯେଉଁ ଭଗ୍ନ ଅବସ୍ଥାରେ ଥିଲା, ବିପଦ ସଂକୁଳ ଅବସ୍ଥାରେ ଥିଲା, ଲୋକ ଯେଉଁ ରାତି କଟେଇଲେ, ତା ପରଦିନ ଭୟରେ ଦିନଟା କଟେଇଲେ, ତା'ପର ଦିନ ବାଧ୍ୟ ଘରକୁ ଆସିଲେ, ସେ ତାକୁ ରିନୋଭେସନ୍ କରିବା ପାଇଁ ମଧ୍ୟ ଯେଉଁ ପ୍ରପୋଜାଲ୍ ଭିତରେ ନାହିଁ। କେଉଁ ଲୋକକୁ ସାହାଯ୍ୟ କରିବେ, ପାନ ବରଜ କାହାକୁ ସାହାଯ୍ୟ କରିବେ, ସେ ଲିଷ୍ଟ ମଧ୍ୟ ପଞ୍ଚାୟତକୁ ମାରିବା ଦରକାର। କେଉଁ ବ୍ୟକ୍ତିକୁ ସାହାଯ୍ୟ ଦେବେ ପାନ ବରଜ ପାଇଁ, କେଉଁ ଲୋକ ଯେଉଁମାନଙ୍କୁ ଦେବେ, ଯେଉଁମାନେ କ୍ରାଇଟେରିଆ ଆସୁଛନ୍ତି ଗଭର୍ଣ୍ଣମେଣ୍ଟର, ସେମାନେ ପବ୍ଲିକ୍ ନୋଟିସ୍ ହେବା ଦରକାର। ଏଇ ଲୋକଙ୍କୁ ଡଙ୍ଗା ଜାଲ ଦିଆଯିବ, ଏଇ ଲୋକଙ୍କୁ ଏଇ ଦିଆଯିବ, ପଞ୍ଚାୟତ ଜରିଆରେ, ପଞ୍ଚାୟତ ଅଫିସରେ, ପବ୍ଲିକ ଅଫିସରେ, ସୋସାଇଟି ଅଫିସରେ ତା'ର ତାଲିକା ମରାଯିବା ଦରକାର। ଆପଣଙ୍କର ହଁ ଆପଣଙ୍କର ଯେଉଁ 11 ତାରିଖ ଯେଉଁ ସୂଚନା ଥିଲା ବର୍ଷା ଆରମ୍ଭ ହେବ, ବନ୍ୟା ହେବାର ସମ୍ଭାବନା ଅଛି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଏପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ସେ ପଞ୍ଚାୟତ ଗୋଡ଼ାଉନରେ ସର୍ବନିମ୍ନ ଗୋଟେ ମାସ ରଖିବା ପାଇଁ ଆମେ ଦାବି କରୁଛୁ। ଏଥର ବାତ୍ୟାରେ ରଖିଲେନି, 9 ଦିନ ପରେ 10 ଦିନ ପରେ ରିଲିଫ୍ ପହଞ୍ଚିଲା, ଚୁଡ଼ା 50 ଗ୍ରାମ ମଧ୍ୟ ଦେଇପାରିଲେନି, ବହୁତ ବାତ୍ୟା ଆଶ୍ରୟରେ 50 ଗ୍ରାମ ଚୁଡ଼ା ବି ଦେଇପାରିଲେନି, ବିସ୍କୁଟ ଦେଇପାରିଲେ, ଚୁଡ଼ା ଷ୍ଟକ୍ ନଥିଲା, ଚାଉଳ ଷ୍ଟକ୍ ନଥିଲା। 9 ଦିନ 10 ଦିନ ପରେ ମୁଭମେଣ୍ଟ ହେଲା, ତାଙ୍କର ଚାଉଳ ଯୋଗାଡ଼ କରିକି ପହଞ୍ଚାଇଲେ, ଏପର୍ଯ୍ୟନ୍ତ ମୋଦୀ ଚାଉଳ 2 ମାସରେ ଲୋକଙ୍କୁ ମିଳିନି, ଇଏ ଚାଉଳ ମଧ୍ୟ ପହଞ୍ଚାଇବା ପାଇଁ 9 ଦିନ 10 ଦିନ ଲାଗଲା। ତେଣୁ ଏବେ ବନ୍ୟା ପୂର୍ବରୁ ସଫିସିଏଣ୍ଟ ଟାଇମ୍ ଅଛି, ୱାର୍ ଫୁଟିଂରେ ଯୁଦ୍ଧକାଳୀନ ଭିତରେ ସେମାନେ ବନ୍ୟା ଯେଉଁ ଯେଉଁ ନଦୀରେ ପ୍ରଭାବରେ ବନ୍ୟା ହେବାର ସମ୍ଭାବନା ଅଛି, ସିଏ ମିନିମମ୍ ସବୁ ଗୋଡ଼ାଉନରେ ମିନିମମ୍ ଗୋଟେ ମାସର ଚାଉଳ, ଚୁଡ଼ା, କିରୋସିନ ଏକୁ ଷ୍ଟକ୍ କରିବା ଦରକାର। ମିନିମମ୍ ଲୋକ ସେଠି ଫ୍ରି କିଚେନ୍ କେମିତି ହେଇପାରିବ, ଫ୍ରି କିଚେନ୍ର କନସେପ୍ଟ ତ ଭୁଲିଗଲେଣି ଗଭର୍ଣ୍ଣମେଣ୍ଟ, ଫ୍ରି କିଚେନ୍ ଲୋକଙ୍କୁ ଦେଇଥିଲେ ଲୋକ ଉପାସ ରହିନଥାନ୍ତେ, ସବୁ ଜାଗାରେ ଖାଇବାକୁ ମିଳିଥାନ୍ତା ଲୋକ। ଏ ଫ୍ରି କିଚେନ୍ର ବ୍ୟବସ୍ଥା, କନସେପ୍ଟ, ଚୁଡ଼ା, ଚାଉଳ, କିରୋସିନ, ମିନିମମ୍ ଯେଉଁ ଜିନିଷ ଆବଶ୍ୟକ ଗୋଡ଼ାଉନରେ ରଖାଯିବ। 6000 ଗୋଡ଼ାଉନ ଆମର ଅଛି ଓଡ଼ିଶାରେ, 6250 ଗୋଡ଼ାଉନ ଅଛି ରଖିବା ପାଇଁ। ଆଉ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଆମେ ବାତ୍ୟାଞ୍ଚଳରେ 2 କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଯାହା ସାହାଯ୍ୟ ମଗାଯିବ ଓଡ଼ିଶା ସରକାରଙ୍କୁ ଯୋଗାଇ ଦିଆଯିବ, ପ୍ରଧାନମନ୍ତ୍ରୀ କହିଲେ, ଗୃହମନ୍ତ୍ରୀ କହିଲେ, ଏବଂ ପ୍ରଧାନମନ୍ତ୍ରୀ ଆସି ବୁଲିକି ଗଲେ, କେନ୍ଦ୍ରମନ୍ତ୍ରୀ 2 ଜଣ ମଧ୍ୟ ବାତ୍ୟାଞ୍ଚଳ ଗସ୍ତ କଲେ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେତିକି ସାହାଯ୍ୟ କରିବା କଥା ରିଲିଫ୍ରେ ସାହାଯ୍ୟ ଯେତେ କରିହେବ, ଏ ବିରାଟ ସମୁଦ୍ରରେ ଯେତେ ସାହାଯ୍ୟ କରିବ କରିବାକୁ ଚେଷ୍ଟା କଲେ, ଏବଂ ସେଥିପାଇଁ ଧନ୍ୟବାଦର ପାତ୍ର। ବୁଲିଲେ, ପାଣିରେ ଗଲେ, ଲୋକଙ୍କୁ ଭେଟିଲେ, ଲୋକଙ୍କ ସମସ୍ୟା ବୁଝିଲେ, ତାଙ୍କୁ ଧନ୍ୟବାଦ ଦେବି। ଏବଂ ବର୍ତ୍ତମାନ ଯେଉଁ ମୁଁ ପ୍ରାୟ ଯେଉଁ ବିଷୟ ମୁଁ କହିଛି, ପ୍ରାୟ ବିଷୟ କହିଛି, ଆପଣ ଜଳ ନିଷ୍କାସନ ବିଷୟଟାକୁ ମୁଁ ଗୋଟେ ଲାଇନ୍ ଆଉ କହିବି। ଜଳ ନିଷ୍କାସନ ସୁଇଚ୍ ଗେଟ୍ ଭାଙ୍ଗିଯାଇଛି, ଯେଉଁ ଜଳ ନିଷ୍କାସନ ପାଇଁ ବର୍ତ୍ତମାନ ବି ପାଣି ଘେରରେ ଅଛନ୍ତି, ଯେଉଁଦିନ ସେଣ୍ଟ୍ରାଲ୍ ଟିମ୍ ଗଲା ସେଦିନ ପେଟେ ପେଟେ ପାଣିଟା ପଶିକି ମହିଳାମାନେ ଚାଲିକି ଆସିଛନ୍ତି ଭେଟିବା ପାଇଁ ସେଣ୍ଟ୍ରାଲ୍ ଟିମ୍, ସେମାନଙ୍କୁ ବର୍ତ୍ତମାନ ଜଳ ନିଷ୍କାସନର ବ୍ୟବସ୍ଥା ନହେବ, 12 ଦିନ 13 ଦିନ 14 ଦିନ ପର୍ଯ୍ୟନ୍ତ ଯଦି ପାଣି ଭିତରେ ରହିଛନ୍ତି, ଲୋକଙ୍କ ଘର ଗଦା ହୋଇକି ଅଛି, ଘରକୁ ଯାଇପାରୁନାହାନ୍ତି, ଆଜି ବି ପଞ୍ଚୁଟିକିରିର 5ଟା ପରିବାର କାଦୁଆନ ଆସି ବାତ୍ୟା ଆଶ୍ରୟସ୍ଥଳୀରେ 5ଟି ପରିବାର ରହୁଛନ୍ତି, ଏବେ ବି ଯାଇପାରୁନାହାନ୍ତି ତାଙ୍କ ଘରକୁ, ତାଙ୍କ ଘରେ ରହିବା ପାଇଁ ନାହିଁ, 5ଟା ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଛି, ସେ ଟ୍ରାନ୍ସଫର୍ମର୍ ଭାଙ୍ଗି ପଡ଼ିଛି, ଇଲେକ୍ଟ୍ରିକ୍ କନେକ୍ସନ୍ ହେଇପାରୁନି, 5ଟା ପରିବାର ରହୁଛନ୍ତି, ତାଙ୍କ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି, ଆମେ ମଧ୍ୟ ସେଠି କିଛି ରିଲିଫ୍ ସାମଗ୍ରୀ ଦେଇକି ଆଇଲୁ, ତ ଗୋଟେ ଖମାର ସାହି ସେଇ ପଞ୍ଚୁଟିକିରିରେ ଗୋଟେ ପରିବାର ଆସିକି ଗୋଟେ ସ୍କୁଲରେ ଅଛନ୍ତି, ମୁଁ ଦେଖି ଆଇଛି। ତ ଏ ଅବସ୍ଥା ଯେଉଁ ଅଛି ସେମାନଙ୍କ ପାଇଁ ଚିନ୍ତା କରିବା ସରକାରର ମଧ୍ୟ ଦାୟିତ୍ୱ ଏବଂ ସମସ୍ତଙ୍କ ଦାୟିତ୍ୱ, କିନ୍ତୁ ସରକାର ମଧ୍ୟ ବିଶେଷ ଭାବରେ ଯେଉଁ ଲୋକମାନେ କଷ୍ଟରେ ଅଛନ୍ତି, ପୁଣି ବର୍ଷା ହେବ, ଏଇ ବର୍ଷା ଯେଉଁ ହେବ, କଣ୍ଟିନ୍ୟୁଅସ୍ ପାଣି ହେବ, ତା ଦେହରେ ସେ ଲୋକଙ୍କ ଅବସ୍ଥା ଆହୁରି ଖରାପ ଅବସ୍ଥାକୁ ଯିବ, କେମିତି ତାଙ୍କ ସ୍ୱାସ୍ଥ୍ୟ, ଆଜି ମୁଁ ମେଡ଼ିକାଲ ଟିମ୍ ଯାଇପାରିଲେ, ପ୍ରାଇଭେଟଲି ମେଡ଼ିକାଲ ଟିମ୍ ଗୋଟେ 2-3 ଦିନ ହେଲା ଯାଇଛି, ମୁଁ ଧନ୍ୟବାଦ ଦେବି ସେ ଆମର ଯେଉଁ ମେଡ଼ିକାଲ ଟିମ୍ ଯାଇଛି।
ଡକ୍ଟର କୈଳାଶ ମିଶ୍ରଣ ତା ଟିମ୍ ଯାଇଛି, ତିନିଟା ପଞ୍ଚାୟତ ଧାମରାରେ ବୁଲିଲେଣି, ଏ ପାଖରେ ବାରଟା ପଞ୍ଚାୟତ ବୁଲିଲେଣି, ଯେଉଁଠି ମିନିମମ୍ ଡେଲି 400-500-600 ଲୋକ 10ଟାରୁ 5ଟା ପର୍ଯ୍ୟନ୍ତ ହେଉଛନ୍ତି, 9ଟାରୁ 5ଟା ପର୍ଯ୍ୟନ୍ତ 6ଟା ବାଜିଯାଉଛି ସେମାନେ, କିନ୍ତୁ ସମସ୍ତଙ୍କୁ ମେଡ଼ିସିନ୍ ଦେଉଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ମେଡ଼ିକାଲ ଟିମ୍ ସରକାର ତରଫରୁ କିଛି ନାହିଁ, ସେମାନେ ଯାଇ ଯେତିକି ଦେଖୁଛନ୍ତି, ଏବଂ ଇଣ୍ଡିଆ ପେଟ୍ରୋଲିୟମ୍ ସେଇଟା ଗୋଟେ ପେଟ୍ରୋଲିୟମ୍ ବିଭାଗ ତରଫରୁ ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ଡକ୍ଟର ତାଙ୍କ ଟିମ୍ ଯାଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଆପଣଙ୍କର ପ୍ରଶ୍ନ ଥାଏ ଆପଣ ପଚାରିବେ। ଗୋଟେ ଗୋଟେ ଖାଲି ପଏଣ୍ଟ ଭୁଲିଗଲି, ଗତକାଲି ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କିଛି ବିଷୟ କଲେ, ଯେଉଁଠି ବାଲେଶ୍ୱରରେ ରେଙ୍ଗାଲରେ ହେଲା, ସେଠି ସ୍ଥାନୀୟ MP ଅଛନ୍ତି, ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ, ରେଙ୍ଗାଲରେ ଆମ ନାଉରୀ ନାୟକ ବିଧାୟକ ଅଛନ୍ତି, ଏବଂ ସେମାନଙ୍କୁ ଆମ ସାଂସଦ ଅଛନ୍ତି, ସେମାନଙ୍କୁ ମିନିମମ୍ ସୌଜନ୍ୟତା ଦୃଷ୍ଟିରୁ ଡକାହେଲାନି। ଆମ ଫେଡେରାଲ ସିଷ୍ଟମରେ ଦଳୀୟ ଭିତରେ ବିଷୟ ହେବା ମେସେଜ ଯିବାଟା ଉଚିତ ନୁହେଁ।